ଆସନ୍ତା 19 ତାରିଖ ଦିନ ବିଜେପିର ସମସ୍ତ ବିଧାୟକ ମାନେ ଦିଲ୍ଲୀ ଯିବେ ଏବଂ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 20 ତାରିଖ 21 ତାରିଖ ଦୁଇ ଦିନ ସେମାନେ ଦିଲ୍ଲୀରେ ରହିବେ ଏବଂ କେବଳ ପ୍ରଧାନମନ୍ତ୍ରୀ ନୁହେଁ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଅନ୍ୟ ଯୋଉ ଶୀର୍ଷସ୍ତରୀୟ ନେତାମାନେ ରହିଛନ୍ତି ବିଜେପିର, ସେମାନଙ୍କୁ ମଧ୍ୟ ଭେଟିବେ। ଆପଣ ଯେମିତି କହୁଥିଲେ ଯେ ଆଗକୁ ନିର୍ବାଚନ ରହିଛି, ଆଉ ଅଳ୍ପ ଦିନ ବାକି ରହିଲା ନିର୍ବାଚନକୁ, ତେଣୁ ବିଧାୟକ ମାନେ ଆଗାମୀ ରଣକୌଶଳ କଣ ରହିବ ଓଡ଼ିଶାରେ ସେ ନେଇ ଭେଟିକି ପ୍ରଧାନମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଅମିତ ଶାହଙ୍କୁ ଭେଟିକି ଆଲୋଚନା କରିବେ କଣ କଲେ ଓଡ଼ିଶାରେ ଅଧିକ ମାତ୍ରାରେ ବିଜେପି ସକ୍ରିୟ ହୋଇପାରିବ, ସଂଗଠନ ସୁଦୃଢ଼ ହୋଇପାରିବ ଏବଂ ଓଡ଼ିଶାରେ ସରକାର ଗଠନଠୁ ଆରମ୍ଭ କରିକି ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ତୃତୀୟ ଥର ପାଇଁ ଦେଶର ଶାସନ ଦାୟିତ୍ୱ କେମିତି ମିଳିପାରିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ରହିଛି ତାହା ମଧ୍ୟ ସେମାନେ ସେଠୁ ଶୁଣିକି ଆସିକି ସେଠି ଓଡ଼ିଶାରେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ ସେହି ଅନୁସାରେ କାମ କରିବେ ଏବଂ ବିଶେଷ ଭାବରେ ଯାହା ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି ଯେ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଜେପି ନଡ୍ଡା ଏବଂ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିପାରନ୍ତି, ତେଣୁ ଏହି ଚର୍ଚ୍ଚା ଭିତରେ ବିଧାୟକ ମାନଙ୍କର ଗସ୍ତ ନିଶ୍ଚିତ ଭାବରେ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ଯଦି ଆମେ ତାକୁ ଆଲୋଚନା କରିବା ଗୁରୁତ୍ୱ ବହନ କରୁଛି ଏବଂ ଯେହେତୁ ବର୍ତ୍ତମାନ ସଂସଦ ଅଧିବେଶନ ମଧ୍ୟ ଚାଲିଛି, ତେଣୁ ସାଂସଦ ମାନେ ମଧ୍ୟ ବିଧାୟକ ମାନଙ୍କ ସହିତ ମିଶିକି ଯାଇକି ଭେଟିପାରନ୍ତି ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ନେତୃବୃନ୍ଦଙ୍କୁ, ତେଣୁ ଏହି ଗସ୍ତ ଆଗାମୀ ନିର୍ବାଚନ ପାଇଁ ଯାହା ରଣନୀତି ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହବ ତାହା ଏଇ ଗସ୍ତରୁ ହିଁ ସୂଚନା ମିଳିବ। ଆମେ ପରବର୍ତ୍ତୀ ସମୟରେ ମଧ୍ୟ ବିଧାୟକ ମାନଙ୍କ ସହିତ ଆଲୋଚନା କଲେ ସମ୍ପୂର୍ଣ୍ଣ ସୂଚନା ମିଳିବ, କିନ୍ତୁ ଆପଣ ଜାଣିଥିବେ ଏଇ ଗତ ଯୋଉ ପାଞ୍ଚଟି ରାଜ୍ୟର ନିର୍ବାଚନ ହୋଇଥିଲା, ବିଧାନସଭା ନିର୍ବାଚନ ହୋଇଥିଲା, ସେଥିରେ ତିନିଟି ରାଜ୍ୟରେ ବିଜେପିକୁ ବୃହତ ବିଜୟ ମିଳିଛି ଏବଂ ସେହି ତିନିଟି ରାଜ୍ୟରେ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ କିନ୍ତୁ ହାଟଲାଣ୍ଡରେ ବିଜେପି ସରକାର ଗଠନ କରିସାରିଛି ଏବଂ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ଆଗାମୀ ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ ଦେଶବାସୀ ଆଶୀର୍ବାଦ କରିବେ ଏବଂ ପ୍ରଧାନ ସେବକ ଭାବରେ ପୁଣି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସେବା କରିବାର ସୁଯୋଗ ପାଇପାରିବେ, ତେଣୁ ଓଡ଼ିଶାରୁ ମଧ୍ୟ ଅଧିକ ସଂଖ୍ୟାରେ ସାଂସଦ କେମିତି ଜିତିବେ ଏଠି କେମିତି ଅଧିକ ସଂଖ୍ୟାରେ ବିଧାୟକ ଜିତିବେ ଆଗାମୀ ନିର୍ବାଚନକୁ ନେଇ ରାଜ୍ୟ ନେତୃବୃନ୍ଦଙ୍କୁ ଗୁରୁମନ୍ତ୍ର ଦେବେ ଦଳର ଶୀର୍ଷ ନେତୃତ୍ୱ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ତମାମ ଅପଡେଟ୍ ପାଇଁ। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।